ଟୋଟାଲ ରଘୁନାଥ ବେଶଟା ଲୁଟ୍ ହେଇଛି। ଆଉ ଛାଡ଼ି ଦିଅନ୍ତୁ ଅନ୍ୟ କଥା, ଆମ ଆଖି ଆଗରେ 2009 ଫେବୃଆରୀ 14 ସେକେଣ୍ଡ ସଟର୍ଡେ ଦିନ ରଘୁନାଥ ବେଶଟା ଟୋଟାଲ ଆଉ ନାହିଁ, ଯେଉଁ ସିନ୍ଦୁକର ବାହାର ପଟେ ଥିଲା ସେଇଟା ସବୁ ଖୋଲା ହେଇକି ପଳେଇଛି। ତ ଏଇଟା ଯେହେତୁ ଗୋଟେ 4.5 କୋଟି ଓଡ଼ିଆଙ୍କର ଶହ ଶହ ବର୍ଷ ଧରି ସେବକମାନେ ଏହାକୁ ସୁରକ୍ଷା ଦେଇ ଆସିଥିଲେ ରତ୍ନଭଣ୍ଡାରକୁ, ତମେ କାହିଁକି ତାକୁ ରସତକ ସବୁ ଖାଇଦେବ? ତମେ ନେଇକି ତାକୁ ନିର୍ବାଚନ ଲଢ଼ିକି ତମ ଦଳକୁ ଷ୍ଟ୍ରଙ୍ଗ କରିଦେଲ। ରଘୁନାଥ ବେଶ ଗତ ଶତାବ୍ଦୀର ସବୁଠାରୁ ଚର୍ଚ୍ଚିତ ବେଶ, ମହାପ୍ରଭୁ ଜଗନ୍ନାଥଙ୍କ ଏ ବେଶର ତୁଳନା ନାହିଁ, ଯେଉଁଥିରେ ଲାଗୁଥିବା ରତ୍ନ ଅଳଙ୍କାର ସବୁଠାରୁ ଦୁର୍ମୂଲ୍ୟ। ହେଲେ ସରକାର ଏ ବେଶର ଅଳଙ୍କାର ବିକି ଦେଇଛନ୍ତି, ଲୁଟି ନେଇଛନ୍ତି 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ। ଗୋଟେପଟେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଘୋଷଣା କରି ପ୍ରତି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାର, ଆଉ ଆରପଟେ ଜଗନ୍ନାଥ ପ୍ରେମୀଙ୍କୁ ଭଣ୍ଡେଇବାର ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ରଘୁନାଥ ବେଶର ସମସ୍ତ ଅଳଙ୍କାର ଲୁଟ୍ ହୋଇଯାଇଛି, ମହାପ୍ରଭୁଙ୍କ ଗୋଟିଏ ରତ୍ନର ମୂଲ୍ୟରେ ପୁରା ଦେଶ ଚଳିବ, ହେଲେ ଏ ସରକାର ସବୁ ଲୁଟି ନେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ହାଇକୋର୍ଟକୁ ଦେବାକୁ ଆହୁରି 2 ମାସ ସମୟ ମାଗିଛନ୍ତି ସରକାର। ସତ୍ୟପାଠ କରି ହାଇକୋର୍ଟକୁ ଏ ବିଷୟରେ ଅବଗତ କରିଛନ୍ତି, କିନ୍ତୁ 2018 ମସିହାରୁ ତଦନ୍ତ କମିଶନ ତାଙ୍କ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି। ତାହେଲେ ଗୃହ ବିଭାଗ ଜଷ୍ଟିସ୍ ଦାସଙ୍କ ତଦନ୍ତ ରିପୋର୍ଟ ହାଇକୋର୍ଟରେ ସତ୍ୟପାଠ ଆକାରରେ ପ୍ରଦାନ ନକରି 2 ମାସ ସମୟ ମାଗିବାର କାରଣ କ'ଣ? ରିପୋର୍ଟରେ ଚାବି ହଜିବା କଥା କେଉଁଠି ନା କେଉଁଠି ମିଛ ବୋଲି ଅନୁମାନ କରାଯାଉଛି। ସେପଟେ ଏନେଇ ପ୍ରିୟଦର୍ଶନ ପଟ୍ଟନାୟକ କ'ଣ କହୁଛନ୍ତି ଶୁଣନ୍ତୁ। ଯିଏ ମୁଖ୍ୟ ଖଳନାୟକ ଏଇ ଯେଉଁ ଚାବି ଘଟଣାରେ, ରତ୍ନଭଣ୍ଡାର ଚାବି ଘଟଣାରେ, ସିଏ କହିଲେ ଯେ ମୁଁ ଚାବି ସ୍ୱପ୍ନରେ ପାଇଗଲି ରେକର୍ଡ ରୁମ୍ରୁ। CBI ତଦନ୍ତ ହେବା କଥା, ରେକର୍ଡ ରୁମ୍ରୁ ଚାବି ସିଏ ପାଇଲେ, କାହାକୁ ଦେଖେଇଲେନି, ଚାବିଟା ଗୋଟେ ଲଫାପାରେ ପୁରେଇକିନା ନେଇକି ଥୋଇଦେଲେ କେଉଁଠି କହୁଛନ୍ତି ଟ୍ରେଜେରୀରେ, ତାହେଲେ ରଘୁବୀର ଦାସ କମିଶନ କ'ଣ ଖୋଜୁଥିଲା? ଯଦି ସେ ସମୟରେ ରଘୁବୀର ଦାସ କମିଶନ ବସିଥିଲା ଚାବି ଖୋଜିବା ପାଇଁ, ତାହେଲେ ଜିଲ୍ଲାପାଳ ଚାବିଟି ନେଇ କମିଶନ ଦେଇଦେଇଥିଲେ, ହାଇକୋର୍ଟ ନିର୍ଦ୍ଦେଶ ତ ମାନୁନାହାନ୍ତି। ତ ଏଠି ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଜିଲ୍ଲାପାଳ ଚାବି ପାଉଛନ୍ତି କିନ୍ତୁ ରଘୁବୀର ଦାସ କମିଶନ ଚାବି ଖୋଜୁଛନ୍ତି। ତ ଚାବିଟା ସତ କି ମିଛ CBI ତଦନ୍ତ ହେଲେ ଜିଲ୍ଲାପାଳର ସତ କଥାଟା, ରଘୁବୀର ଦାସ କମିଶନଙ୍କର ଖୋଜାଟା, ଆଉ ସରକାରଙ୍କର ଯେଉଁ ଲୁଚେଇବାଟା, ଏସବୁ ଜିନିଷ ଏକାଠି ବାହାରି ପଡ଼ନ୍ତା। ରତ୍ନଭଣ୍ଡାର ଲୁଟ୍ ହୋଇଛି ଏବଂ ସେହି ଟଙ୍କାରେ ସରକାର ନିର୍ବାଚନ ଲଢ଼ୁଛନ୍ତି। ହଠାତ୍ ଗୋଟେ ଦଳ କେମିତି ଏତେ ପାୱାରଫୁଲ୍ ହୋଇଗଲା ଯାହାକୁ କିଏ ବି ହରାଇ ପାରୁନାହାନ୍ତି? ରତ୍ନଭଣ୍ଡାର ଲୁଟ୍ ଟଙ୍କାରେ ସରକାର ନିର୍ବାଚନ ଲଢ଼ୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିକୁ ପଟ୍ଟନାୟକ। ହଁ, ଜଗନ୍ନାଥ ପଇସା କାଟି ନିର୍ବାଚନ ଲଢ଼ିକି ଆଜି ପର୍ଯ୍ୟନ୍ତ ଜିତି ଆସୁଛନ୍ତି, ଏତେ ଟଙ୍କା ସେ ରତ୍ନର ମୂଲ୍ୟ ଗୋଟେ ପଥରରେ ଦେଶ ଚଳିବ, ତ ଦଳଟା ହଠାତ୍ ଏତେ ପାୱାରଫୁଲ୍ କେମିତି ହେଲା, କାହିଁକି ତାକୁ ହରାଇ ପାରୁନାହାନ୍ତି? ଏହାର ପଛର ଅର୍ଥ ହେଲା ପଇସା ଖୋଲିବା ପାଇଁ 5T ତ କହୁଛନ୍ତି କ'ଣ ଆମେ ଭାରି ସଚ୍ଚୋଟ ବୋଲି BK ପାଣ୍ଡିଆନ ସାର୍, ଆମେ ତାଙ୍କ ପଛରେ ଯଦି ଆପଣ ସଚ୍ଚୋଟ ବୋଲି ନିଜକୁ ଭାବୁଛନ୍ତି ତାହେଲେ ରତ୍ନଭଣ୍ଡାରଟା ଖୋଲନ୍ତୁ। ନିର୍ବାଚନ ସାଙ୍ଗେ ରତ୍ନଭଣ୍ଡାର କିଛି ନାହିଁ, କାଲି ଚାହିଁଲେ ଖୋଲା ହେବ, ସରକାର ଯଦି ଆଜି ଚାହିଁବେ ଆଜି ଖୋଲା ହେବ, କିନ୍ତୁ ସରକାର ଡରୁଛନ୍ତି କାହିଁକି? ଏ ଯେଉଁ 1 କୋଟି ଟଙ୍କାର ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତରଟା ସେମାନେ ଆଡ଼େଇ ଯାଉଛନ୍ତି, ଆଡ଼େଇ ଗଲାବେଳକୁ ଗୋଟେ ନୂଆ କଥା କାଢ଼ୁଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, ସରକାର ରିପୋର୍ଟ ପାଇବାର 5 ବର୍ଷ ପରେ ବି ବିଧାନସଭାରେ ଉପସ୍ଥାପନ ନ କରିବାର କାରଣ କ'ଣ? କମିଶନ ଅଫ୍ ଇନ୍କ୍ୱାରି ଆକ୍ଟ 1952 ଅନୁଯାୟୀ ତଦନ୍ତ ରିପୋର୍ଟ 6 ମାସ ମଧ୍ୟରେ ବିଧାନସଭାରେ ଉପସ୍ଥାପନ ହେବାର ବ୍ୟବସ୍ଥା ଥିବାବେଳେ ଆଜି ପର୍ଯ୍ୟନ୍ତ କାହିଁକି ବିଧାନସଭାରେ ଉପସ୍ଥାପନ ହେଲା ନାହିଁ ରିପୋର୍ଟ? ଏହା କ'ଣ ରାଜ୍ୟ ସରକାରଙ୍କ ଅପାରଗତା ନୁହେଁ କି? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।